ବନ୍ଧୁଗଣ, ଜମି କିଣିବା ବେଳେ ଦେଖିବାକୁ ମିଳୁଛି, ବହୁତ ଲୋକ ଠକରେ ପଡ଼ି ଯାଉଛନ୍ତି। ଜମି ଦୁଇଥର ବିକ୍ରି ହେଇଯାଉଛି। ବହୁତ ଲୋକଙ୍କ ନାଁରେ ଜମି ନାହିଁ, କିନ୍ତୁ ସେମାନେ ଜମି ବିକ୍ରି କରିଦେବୁ ବୋଲି ପଇସା ନେଇକିରି ଏଗ୍ରିମେଣ୍ଟ କରିଦେଉଛନ୍ତି ଏବଂ ବହୁତ ଲୋକ ତଳିତଳାନ୍ତ ମଧ୍ୟ ହେଇଯାଉଛନ୍ତି। କଷ୍ଟ ଅର୍ଜିତ ସମ୍ପତ୍ତି ଜମି କିଣିବା ପାଇଁ ଆଶା କରିକି ଦଲାଲ ମାନଙ୍କୁ ଦେଇ ଦେଉଛନ୍ତି ଏବଂ ଠକରେ ପଡ଼ି ଯାଉଛନ୍ତି। ଏଣୁ ଆଜି ଆସନ୍ତୁ ଜାଣିବା, ଜମି କିଣିବା ଆଗରୁ ଆମେ କ'ଣ କ'ଣ କରିବାର ଉଚିତ। ଯଦି ଆପଣ ଜମି ଗୋଟେ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସର୍ବପ୍ରଥମରେ ସେ ଜମିର ଯୋଉ ପାର୍ଚା ଅଛି, ସେ ପାର୍ଚାର କପି ଆପଣ ତହସିଲରୁ certified copy with all endorsement ମାଗିବାର ଦରକାର ଅଛି। କାହିଁକି ଆମକୁ ଯେଉଁ ଜମି ମାଲିକ ଜମି ବିକିବାର ଥାଏ, ସିଏ ତାର ପାର୍ଚାଟା ଆଣିକିରି ଆମକୁ ଦେଖାଏ। ସେଥିରେ ସେ ଆଗରୁ ସେ ଜମି ବିକ୍ରି କରିଛି କି ବିକ୍ରି କରିନି, ସେ ବିଷୟ ନଥାଏ। କିନ୍ତୁ ଆପଣ ଯଦି with all endorsement certified copy ଆପଣ ତହସିଲ ଅଫିସରୁ ଯଦି ମାଗିବେ, ତାହେଲେ ମଧ୍ୟ ସେଥିରେ ଯଦି କାହାକୁ ବିକ୍ରି କରିଥିବ, ସେ ଜିନିଷ ସେଥିରେ ଏଣ୍ଡୋର୍ସମେଣ୍ଟ ଥାଏ ଏବଂ ଯିଏ ସେ ଜମି କିଣିକିରି ନେଇଥିବେ, ତାଙ୍କର ନାଁକୁ ସେ ଜମି ଯଦି କଟିକିରି ଯାଇଥିବ, ସେ ଏଣ୍ଡୋର୍ସମେଣ୍ଟ ମଧ୍ୟ ଥାଏ। ନିଶ୍ଚିତ ଭାବରେ ଆପଣ 20ରୁ 25 ବର୍ଷର ଏନକୁମ୍ବ୍ରେନ୍ସ ସାର୍ଟିଫିକେଟ, ଇସି ସାର୍ଟିଫିକେଟ ଆପଣ ନିଶ୍ଚିତ ଭାବରେ ଭେରିଫାଏ କରିବାର ଦରକାର। ଯୋଉ ଜାଗାରେ ମେଜର ସେଟଲମେଣ୍ଟ ହେଇଯାଇଛି, ଧରନ୍ତୁ ପଶ୍ଚିମାଞ୍ଚଳରେ ପଞ୍ଚମ ବନ୍ଦୋବସ୍ତ ସରିଯାଇଛି, ଢେଙ୍କାନାଳ ଅନୁଗୁଳ ଏରିଆରେ ମଧ୍ୟ ପଞ୍ଚମ ବନ୍ଦୋବସ୍ତ ସରିଯାଇଛି, ମିନିମମ୍ 20 ଇୟର୍ସ, 25 ଇୟର୍ସର ଏନକୁମ୍ବ୍ରେନ୍ସ ସାର୍ଟିଫିକେଟ ମାଗିକିରି ଯାଞ୍ଚ କରନ୍ତୁ। ଯଦି ପୁରୁଣା ବନ୍ଦୋବସ୍ତ ଅଛି, ତାହେଲେ ପୁରୁଣା ବନ୍ଦୋବସ୍ତର କାଗଜପତ୍ର ମଧ୍ୟ କାଢ଼ନ୍ତୁ ଏବଂ ସେହି କାଗଜପତ୍ରର ପ୍ଲଟ ନମ୍ବରକୁ ଦେଖନ୍ତୁ, ପ୍ଲଟ ଇଣ୍ଡେକ୍ସର କପି କାଢ଼ନ୍ତୁ। ପ୍ଲଟ ଇଣ୍ଡେକ୍ସର କପି କାଢ଼ିଲା ପରେ ଯୋଉ ମାନେ ପଞ୍ଚମ ବନ୍ଦୋବସ୍ତର ମେଜର ସେଟଲମେଣ୍ଟର ପ୍ଲଟ ନମ୍ବର, ଖାତା ନମ୍ବର କୋରେସ୍ପଣ୍ଡିଂ ପୁରୁଣା ସେଟଲମେଣ୍ଟର ଖାତା ନମ୍ବର, ପ୍ଲଟ ନମ୍ବର ଦେଇକିରି ଆପଣ ରେଜିଷ୍ଟ୍ରେସନ ଅଫିସରେ ଆପଣ ଇସି ମାଗନ୍ତୁ। ଇସି ମାଗିଲା ପରେ ଆପଣ ଜାଣିପାରିବେ କି ଜମି କାହା କାହାକୁ ବିକ୍ରି ହେଇଛି, କେତେ କେତେ ଆମାଉଣ୍ଟର ଜମି ବିକ୍ରି ହେଇଛି ଏବଂ କୋଉ କୋଉ mark, A mark, B mark, C mark ଥାଏ, ସେ ଜମି ବିକ୍ରି ହେଇଛି ଆପଣ ଜାଣିପାରିବେ। ଏବଂ ଟୋଟାଲ ଜମିଟାକୁ ହିସାବ କରିଦେଲା ପରେ କେତେ ଜମି ତାଙ୍କ ପାଖରେ ବଳକା ରହିଯାଇଛି ଏବଂ ତାହା କୋଉ ଜାଗାରେ ରହିଛି, ଆପଣ ମଧ୍ୟ ଜାଣିପାରିବେ। ଇସି ପାଇଲା ପରେ ଆପଣ ଗୋଟେ ପ୍ରାଇଭେଟ ଅମିନକୁ ହାୟର କରନ୍ତୁ। 1000 1500 ଖର୍ଚ୍ଚା ହେଇଯାଉ ପଛେ, ଆପଣ ସେ ଜମି ଉପରକୁ ଯାଆନ୍ତୁ ଏବଂ ତାକୁ ଡିମାର୍କେସନ କରନ୍ତୁ। ଆପଣ ଯାଇକରି ଯଦି ସେ ଜାଗାରେ ଛିଡା ହେଇକରି ଡିମାର୍କେସନ କରିବେ, ତାହେଲେ ଯଦି ଜମିର ପୋଜିସନ ଉପରେ କିଛି ଡିସ୍ପୁଟ ଥିବ, ତାହେଲେ ଯାହା ଯାହା ସାଙ୍ଗରେ ଡିସ୍ପୁଟ ଥିବ, ସିଏ ସେଇ ଜାଗାକୁ ନିଶ୍ଚିତ ଭାବରେ ଆସିବେ ଏବଂ ଆପଣଙ୍କର ଡିମାର୍କେସନ କଲା ବେଳକୁ ସେ ତାଙ୍କର ଅଭିଯୋଗ ଆପଣଙ୍କୁ କହିବେ। ଡିମାର୍କେସନ କରିବା ଆଗରୁ ଚାରିପଟେ ଯେଉଁମାନଙ୍କର ଜମି ଅଛି, ସେମାନଙ୍କୁ ମଧ୍ୟ ଡାକିବା ନିହାତି ଦରକାର ଅଛି। କାରଣ ସେମାନଙ୍କର ଉପସ୍ଥିତିରେ ଆପଣଙ୍କର ଜମିଟା କେତେ ଗୁଣ୍ଠ ଆପଣ କିଣୁଛନ୍ତି, କେତେ ଡିସମିଲ ଆପଣ କିଣୁଛନ୍ତି, ଆପଣ ଯଦି ମାପିବେ, ତାହେଲେ ଭବିଷ୍ୟତରେ ଡିସ୍ପୁଟ ମଧ୍ୟ ରହିବ ନାହିଁ ଏବଂ ସେମାନେ ମଧ୍ୟ ଜାଣିବେ ଯେ ଆପଣ ସଠିକ ହିସାବରେ ସଠିକ ଜାଗା ଆପଣ କିଣୁଛନ୍ତି। ବହୁତ ଲୋକ କଣ କରନ୍ତି, ଜମି ବିକିବା ଆଗରୁ ଚାଲାକି କରନ୍ତି ଏବଂ କହନ୍ତି କି ଜମି ଉପରକୁ ଯିବା ନାହିଁ, ଗଲେ ଲୋକ ଜାଣିଯିବେ, ଜାଣିଗଲେ ଦାମ ବଢିଯିବ। ଏଣୁ ଜମିର ଉପରକୁ ନ ଯିବା ପାଇଁ ସେମାନେ ସବୁବେଳେ ଏନକରେଜ କରନ୍ତି। କିନ୍ତୁ ଆପଣ ଜମି କିଣିବା ପୂର୍ବରୁ ଆପଣ ନିଶ୍ଚିତ ଭାବରେ ସେ ପ୍ଲଟକୁ ଡିମାର୍କେସନ କରାନ୍ତୁ ଏବଂ ପ୍ଲଟକୁ ମାର୍କିଂ କରାନ୍ତୁ। ଡିମାର୍କେସନ କରିବା ଦ୍ୱାରା ସେ ପାଖ ଆଖର ଯୋଉ ଲୋକ ଅଛନ୍ତି, ସେଟା ପବ୍ଲିକରେ ବି ଜାଣିବାର ଦରକାର କି ଆପଣ ସେ ଜାଗାଟା କିଣୁଛନ୍ତି। ଯଦି କୌଣସି ସିଭିଲ ଡିସ୍ପୁଟ ଥାଏ, ଯଦି କୌଣସି ଲିଟିଗେସନ ଥାଏ, ଯଦି କୌଣସି ବାଉଣ୍ଡ୍ରି ଟେନେଣ୍ଟ ମାନଙ୍କର ସାଙ୍ଗରେ ଆପଣଙ୍କର ଯଦି ସେ ଜମି ମାଲିକର କିଛି ଡିସ୍ପୁଟ ଥାଏ, ତାହେଲେ ସେ ସାମ୍ନାକୁ ଆସିବ। ଏବଂ ଆପଣ ଜମି କିଣିବା ଆଗରୁ ତାକୁ ସମାଧାନ କରିକିରି ନେଇପାରିବେ। ନହେଲେ ଆପଣ ସେ ଜାଗାରୁ ପଛ ଘୁଞ୍ଚା ଦେଇକିରି ଆପଣ ସେ ଜମି ଆଉ କିଣିବେନି, ଆପଣ ସେ ପଳେଇବେ, ସେ ଜାଗା ନୂଆ ଜାଗାକୁ ଯିବେ। ଆହୁରି ଅନେକ ଜାଗାରେ ଆପଣ ଦେଖିବାକୁ ମିଳୁଛି କି ଜମି ଉପରେ ସିଭିଲ ସୁଟ୍ ମାନେ ମଧ୍ୟ ପେଣ୍ଡିଂ ଥାଉଛି ଏବଂ ସିଭିଲ ସୁଟ୍ ପେଣ୍ଡିଂ ଥିବା ସ୍ଥଳେ ଜମି ବିକ୍ରି ହେଇଯାଉଛି। ସେହି ଜାଗାରେ ଆପଣ ଯିଏ ଆପଣଙ୍କର did Writer ଅଛନ୍ତି, ଆପଣ ତ ଯାଇକିରି କୋର୍ଟରେ ଆଉ ଚେକ୍ କରିପାରିବେ ନାହିଁ। ଯିଏ did Writer ଅଛନ୍ତି, ସେହି ଜାଗାରେ ଗୋଟେ କଲମ ଲେଖନ୍ତୁ ଆପଣଙ୍କର ସେଲ୍ ଡିଡ୍ରେ, ଗୋଟେ ଡିକ୍ଲାରେସନ ସେ ମାଲିକଙ୍କ ପାଖରୁ ନିଅନ୍ତୁ ଯେ ଏହି ଜମି ଉପରେ କୌଣସି ମାଲି ମକଦ୍ଦମା କୌଣସି ସିଭିଲ କୋର୍ଟରେ ପେଣ୍ଡିଂ ନାହିଁ ଏବଂ ଯଦି ପେଣ୍ଡିଂ ଥାଏ, ତାହେଲେ ମୁଁ ନେଉଥିବା ଅର୍ଥର ବ୍ୟାଙ୍କ ସୁଧ ସହିତ ମୁଁ ଫେରସ୍ତ କରିବା ପାଇଁ ବାଧ୍ୟ ହେବି, ନହେଲେ କୋର୍ଟରେ ମୁଁ ଦଣ୍ଡ ମାନେ ଦଣ୍ଡ ପାଇବି। ଏଭଳିଆ ଆପଣ ଯଦି ଡିକ୍ଲାରେସନ ତାଠାରୁ ଦସ୍ତଖତ କରିବା ପାଇଁ ନେବା ପାଇଁ ଚେଷ୍ଟା କରିବେ, ତାହେଲେ ସେ କେବେ ସାହସ କରିବନି ଆପଣଙ୍କୁ ବିକ୍ରି କରିବା ପାଇଁ। ଏବଂ ଆପଣ ଜାଣିଥାନ୍ତୁ, କେବଳ ରେଜିଷ୍ଟ୍ରି ଡକୁମେଣ୍ଟ ହେଇଗଲେ ଆପଣଙ୍କର ଜମିର ମାଲିକ ଆପଣ ହେଇଯିବେ ନାହିଁ। ପ୍ରକୃତରେ ଡେଲିଭରି ଅଫ ପୋଜେସନ ବି ଦରକାର। After execution of deed, after execution of registered document, immediately you have to take the possession. ଯୋଉଦିନ ରେଜିଷ୍ଟ୍ରେସନ ହବ, ଆପଣ ତାର ଆର ଦିନ ସାଙ୍ଗେ ସାଙ୍ଗେ ଲେବର ଠିକ କରିକିରି ଯୋଉ ଆପଣ ମାର୍କିଂ କରିଥିବେ, ସେ ମାର୍କିଂରେ ଆପଣ ପଥର ଗାଡ଼ିବେ, ନହେଲେ ଆପଣଙ୍କର ଇଟାର ପିଲର ଦେବେ, ନହେଲେ ତାର ବାଡ଼ା ଦେବେ। ତା ଦ୍ୱାରା ସେ ଏରିଆରେ ଗୋଟେ ପ୍ରୋକ୍ଲେମେସନ ହବ ଯେ ଆପଣ ସେହି ଜାଗାଟା କିଣିଛନ୍ତି ଏବଂ ମ୍ୟୁଟେସନ ହେଇକିରି ଆପଣଙ୍କ ନାଁକୁ ଯେତେବେଳେ ଜମି ଆସିବ, ସେହି ଜାଗାରେ କିଛି ଅସୁବିଧା ହୁଏ ନାହିଁ। ମୋ ପାଖକୁ ବହୁତ ଫୋନ ଆସୁଛି ଯେ ଲୋକ ଠକର ଶିକାର ହେଇଯାଉଛନ୍ତି। ଇସିଟା ଆପଣ ଜମି ଯେ କିଣୁଛନ୍ତି, ମାନେ ଇସିଟା ଆପଣ ମାଗନ୍ତୁ। ଯୋଉ ଦଲାଲ ଠିକ କରିଥିବ ସିଏ ମାଗିଲେ ଆପଣ ତାର ଉପରେ ବିଲକୁଲ ବିଶ୍ୱାସ କରିବା ଉଚିତ ନୁହେଁ। ଏମିତି ବଦମାସି ହଉଛି କି ପ୍ଲଟ ନମ୍ବର ସାଇଡରେ ଗୋଟେ ଡଟ୍ ପକେଇଦେଲେ, ଗୋଟେ ବିନ୍ଦୁ ପକେଇଦେଲେ ମଧ୍ୟ ଆପଣଙ୍କର ଇସି କ୍ଲିଅର ଆସିବ ନାହିଁ। ଆପଣଙ୍କର ଇସିରେ ଆପଣ ଠକେଇରେ ପଡିଯିବେ। ଯଦି ଖାତା ନମ୍ବରରେ ଗୋଟେ ବିନ୍ଦୁ ପକେଇଦବ, ତାହେଲେ ମଧ୍ୟ ଆପଣ ଠକରେ ପଡିଯିବେ। ଏଣୁ ଇସି ଆପଣ ନିଜେ ମାଗନ୍ତୁ ଏବଂ 25 ବର୍ଷର ତାର ଟାଇଟିଲକୁ ଆପଣ ସର୍ଚ୍ଚ କରନ୍ତୁ। ଯିଏ ଲୋକ ଆପଣଙ୍କୁ ବିକୁଛି, ସିଏ ଲୋକ ସେ ଜମି କୋଉଠୁ ପାଇଛି? ଯଦି ସେ ଜମିଟା ସେ କିଣିଛି, ତାହେଲେ ତାର ସେଲ୍ did ଦେଖାଇବା ପାଇଁ କୁହନ୍ତୁ। କାହାଠାରୁ କିଣିଛି? ସେ ଯାହାଠାରୁ କିଣିଛି, ତାର ପାର୍ଚାର କପି ମଧ୍ୟ ମାଗନ୍ତୁ। ସାର୍ଟିଫାଇଡ କପି ଗୋଟେ ଗୋଟେ ମାଗିଲେ 200-250 ଟଙ୍କା ଖର୍ଚ୍ଚ ହୁଏ। ସେଲ୍ did ର କପି ମାଗିଲେ 500 ଟଙ୍କା ଖର୍ଚ୍ଚ ହୁଏ। ଆପଣ ମାନେ 40 ଲକ୍ଷ, 50 ଲକ୍ଷ, କୋଟିଏ ଟଙ୍କାର ସମ୍ପତ୍ତି କିଣିବା ପାଇଁ ଯାଉଛନ୍ତି, ଆପଣ 1000-2000 ଖର୍ଚ୍ଚ ନ କରିକିରି ହଇରାଣ ହଉଛନ୍ତି। ଏଣୁ ଆଉ ଥରେ ମୂଳରୁ କହିଦଉଛି, ଯେଉଁ ଜମି କିଣୁଛନ୍ତି ସେଇ ଜମିର ଆର ଆର ର କପି ମାଗନ୍ତୁ, ପ୍ଲଟ ଇଣ୍ଡେକ୍ସ ର କପି ମାଗନ୍ତୁ, ଆପଣଙ୍କର ୱିଥ୍ ଅଲ୍ ଏଣ୍ଡୋର୍ସମେଣ୍ଟ ମାଗିବେ, ଇସି ର କପି ମାଗନ୍ତୁ, ସେ ଜାଗାକୁ ଯାଇକିରି ଡିମାର୍କେସନ କରନ୍ତୁ, ତାପରେ ରେଜିଷ୍ଟ୍ରେସନ କରନ୍ତୁ। ରେଜିଷ୍ଟ୍ରେସନ କଲା ପରେ ଆପଣ ପୋଜେସନ ନିଅନ୍ତୁ, ଦଖଲକୁ ଯାଆନ୍ତୁ। ଏଇ କଥା ଯଦି ଆମେ ଜାଣିବା ଏବଂ ଏହାକୁ ଅକ୍ଷରେ ଅକ୍ଷରେ ପାଳନ କରିବା, ତାହେଲେ ଆପଣଙ୍କର କୋଟି କୋଟି ଟଙ୍କା ବଞ୍ଚିଯିବ ଏବଂ ହଇରାଣ ହରକତ ହେବେ ନାହିଁ, ଠକରେ ପଡ଼ିବେ ନାହିଁ। ଧନ୍ୟବାଦ।